छोट मोर कविता बंदी। जेल परी लागिला शाशुघर, जेबे रखिली पाद मोर। नणंदर ताना, शाशु शशुरଙ୍କ अत्याचार। स्वामी नामक शत्रु, जार छोट विचार। ଯୌତୁକ ପାଇଁ ଦିଅନ୍ତି ନିର୍ଯାତନା। ଝିଅ ଜନ୍ମ ଖବର, ଲାଗେ ସେମାନଙ୍କୁ ଖରାପ। କରନ୍ତି ହୀନ ବ୍ୟବହାର। ଭାବନ୍ତି ନାହିଁ ବୋହୂ, ମୁଁ ଚାକିରାଣୀ ତାଙ୍କର। ସ୍ୱାମୀ ଅଜବ କଥାରେ କରନ୍ତି ବନ୍ଦୀ। ଯେମିତି ସ୍ତ୍ରୀ ନୁହେଁ, ମୁଁ ଜେଲର କଏଦୀ। ଜୟ ଜଗନ୍ନାଥ।